पहाड़ पाद देश गोटे छोट ढेकुआटी खुशी मन में बुलूला। सब बड़े खाली तीनू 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 केते बड़े सब टिके भी मते मन खुशी बुलिया को दउना तो हेउची मोटे छोट बिला मते एमिते ताहारे मन इच्छा बुलिया को न देबो से बिना कारण अछि तो बुद्धि पारिबो कारण ना तो पाछि टिके रे कथा तो तीनू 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 मोरा छुआ लोग मोर मोर ना नाही तो जानि पे ए मानसे गोटे को भारी निर्दय हम जंगल रो अधा मते खाली पिठा खाली कोन सेफ्टी की टंका लभरे हमन को शिकार करे नहीं जाउछन पॉलिथीन आ प्लास्टिक पर आबर्जना पके हम जंगल को पूरा दूषित करता है। एटा हमारे भाग्य से भगवान ही हमर रक्षा करता ए देख देख मनसा से पड़ीरा ए सोनाली देखिलो केते सुंदर जगह देखि ना पिला के पार्टी करना आसने बड़ा सेल्फी नोना ओहो तू बेसी कथा कहू कोने गोटे दिनटा पॉलिथिन फोपाड़ा जोगु परिवेश हमर प्रदूषित हो जाउ तू बेसी कथा कहू तू बुझुनु कथाटा सुनाली सब जिनिस आरंभ जणंग ठारू ही नै थाए ओ तू से कथा छाड़ हमें एठी की बुलिया करसे ना झगड़ा करिया करसे देखिलु सेपटे बढ़िया धरंटे चल बुली आसीबा देख किनु मु जाउची तो मैं खाइबा नै की आसी सेपटे मानुस मने बोलजंदी जीपुनी घरे थिबु हला मु जाउची हां मा तमे जा वो छाती आज मटे न बहुत खुशी हे मोदा पे तार प्रिय छन्ना छन्ना घासता नहीं देखते करे गल्ला अरे ये कोन घरे नाही ए भगवान ए छडा केभे मो कथा सुनन के कोठी एबे ता खोजबे दे देखे कोडे गल्ला तीनो ए तीनो तीनो एठी भी नाही तीनो एठी भी नाही ओ आडे खोजबे दे अरे तू एठी सहित मते कोते आडे खोजिलेनी अरे कोन सुनो तीनो अरे तोरा सो कमेंट करी तू छिन मुझे क्या भाग दे रे अरे भाई हो अरे दो ना तो सुनता हो छिड़ी जाई
ରଶ୍ମି ଏ ରଶ୍ମି ଠେକୁଆଟେ କୋଉଠି ପଡ଼ିଛି ଆରେ ଇଏ ତ ମରି ଯାଇଛି ଠିକରେ ଦେଖ ସୋନାଲି ତା ପାଟିରେ ପଲିଥିନ ଲାଗିଛି ମୁଁ ତତେ ମନା କରିଥିଲି ନା ସୋନାଲି ଏଠି ପଲିଥିନ ଫୋପାଡ଼ିବାକୁ ଦେଖିଲୁ ତ ରଶ୍ମି ଏ ରଶ୍ମି ଠେକୁଆଟେ କୋଉଠି ପଡ଼ିଛି ଆରେ ଇଏ ତ ମରି ଯାଇଛି ଠିକରେ ଦେଖ ସୋନାଲି ତା ପାଟିରେ ପଲିଥିନ ଲାଗିଛି ମୁଁ ତତେ ମନା କରିଥିଲି ନା ସୋନାଲି ଏଠି ପଲିଥିନ ଫୋପାଡ଼ିବାକୁ ଦେଖିଲୁ ତ ସେଇ ପଲିଥିନ ଖାଇବାକୁ ନିରୀହ ଠେକୁଆ ଛାଟିରେ ମୃତ୍ୟୁ ଘଟିଲା ମତେ ଆଉ ଲଜ୍ଜିତ କରୁନି ରଶ୍ମି ମୁଁ ମୋର କଲାକର୍ମ ପାଇଁ ବହୁତ ଦୁଃଖିତ ତୋ କଥା ନ ଶୁଣି ଏଠି ପ୍ଲାଷ୍ଟିକ ଅଳିଆ ଫୋପାଡ଼ିବା ଯୋଗୁଁ ଏହାକୁ ଖାଇ ଏ ନିରୀହ ଜୀବଟିର ପ୍ରାଣ ଚାଲିଗଲା କାନ୍ଦି ରଶ୍ମି କାନ୍ଦି ଏମିତି କଣ ପଲିଥିନ ବିଛେଇ ରଖେଇ ଫୋପାଡୁଛ ସବୁ ସରକାର ତରଫରୁ ପଲିଥିନ ବ୍ୟାନ୍ କରାଇ ତମକୁ ଜଣା ନାହିଁ ନା ଆରେ ଏଠି ଗୋଟେ ଛୁଆ ଛୁଆଟା ଏମିତି ପଡ଼ିଛି ଏ ତ ମରିଯାଇଛି ଏ ମଲା କେମିତି ମୁଁ ପୁରା ପଚାରୁଛି ଆପଣଙ୍କୁ ଏ ମଲା କେମିତି ସାର୍ ଏସବୁ ମୋ ପାଇଁ ହୋଇଛି ଏହାର କାରଣ ମୁଁ ସାର୍ ମୁଁ ଦୋଷୀ ମତେ ଦଣ୍ଡ ଦିଅନ୍ତୁ ସାର୍ ଆପଣ ଟିକେ କାନ୍ଦ ବନ୍ଦ କରିବେ ମ୍ୟାଡ଼ାମ୍ ମୁଁ ଆପଣଙ୍କ କାନ୍ଦ ଶୁଣିବାକୁ ଏଠିକି ଆସିନି ଆପଣ ଟିକେ କାନ୍ଦ ବନ୍ଦ କରନ୍ତୁ ଆଉ କୁହନ୍ତୁ ବୁଝେଇକି ମଲା କେମିତି ଆଉ ଟିକେ ଆଗରୁ ଆମେ ଏଠିକୁ ଆସିଥିଲୁ ମୁଁ ମନା କରିବା ସତ୍ତ୍ୱେ ଏ ସୋନାଲି ମୋ କଥା ନ ଶୁଣି ଏଠି ପଲିଥିନ ଫୋପାଡ଼ିକି ଯାଇଥିଲା ଆଉ ସେ ପଲିଥିନକୁ ଖାଇ ଆଜି ଏ ନିରୀହ ଜୀବନ ଠେକୁଆଟିର ମୃତ୍ୟୁ ଘଟିଲା ସାର୍ ମୁଁ ଦୋଷୀ ସାର୍ ମତେ ଦଣ୍ଡ ଦିଅନ୍ତୁ କେବଳ ଆପଣ ଦୋଷୀ ନୁହନ୍ତି ମ୍ୟାଡ଼ାମ୍ ଏଥିପାଇଁ ଆମେ ବି ଦୋଷୀ ଏ ସାରା ଜନସମାଜ ବି ଏଥିପାଇଁ ଦୋଷୀ ଆଉ ଜାଣିଛନ୍ତି ମ୍ୟାଡ଼ାମ୍ ପ୍ଲାଷ୍ଟିକ ଯେହେତୁ ଆମ ପରିବେଶକୁ ପ୍ରଦୂଷିତ କରୁଛି ବିଷାକ୍ତ କରି ଆମ ପରିବେଶକୁ ମୃତ୍ୟୁମୁଖୀ ଠେଲି ଦେଇଛି ସେ ପ୍ଲାଷ୍ଟିକ ଜନସମାଜ ବହୁଳ ଭାବରେ ବ୍ୟବହାର କରିଚାଲିଛି ଆଉ ଦେଖିଲେ ତ ପ୍ଲାଷ୍ଟିକର କୁପ୍ରଭାବ ପ୍ଲାଷ୍ଟିକ ଯେପରି ଆମ ପରିବେଶ ପାଇଁ ଏକ ଅଭିଶାପ ପାଲଟି ଯାଇଛି ମ୍ୟାଡ଼ାମ୍ ଠିକ୍ କହିଛନ୍ତି ସାର୍ ଆଜିଠାରୁ ଯଦି ଆମେ ସଚେତନ ନ ହେବା ତାହେଲେ এই ପ୍ଲାଷ୍ଟିକ ପାଇଁ ଆମ ପୃଥିବୀ ନରକ ପାଲଟି ମୁଁ ଆଜିଠାରୁ ଶପଥ କରୁଛି ଆଉ ଜୀବନରେ ପ୍ଲାଷ୍ଟିକର ବ୍ୟବହାର କେବେ ବି କରିବିନି ଏବଂ ଅନ୍ୟମାନଙ୍କୁ ପ୍ଲାଷ୍ଟିକ ଜିନିଷ ବର୍ଜନ କରିବା ପାଇଁ ଉତ୍ସାହିତ କରିବି ଠିକ୍ କହିଛ ସୋନାଲି ମୁଁ ବି ଶପଥ କରୁଛି ଲୋକମାନଙ୍କୁ ପ୍ଲାଷ୍ଟିକ ବର୍ଜନ ପାଇଁ ଉତ୍ସାହିତ କରିବା ସହିତ ମୁଁ ନିଜେ ମଧ୍ୟ ପ୍ଲାଷ୍ଟିକ ବର୍ଜନ କରିବି ଠିକ୍ କହିଛନ୍ତି ମ୍ୟାଡ଼ାମ୍ ଯଦି ଏହି ମ୍ୟାଡ଼ାମଙ୍କ ପରି ଆମେ ସମସ୍ତେ ଆଜିଠୁ ସଚେତନ ହେବା ଓ ଶପଥ ନେବା ତାହେଲେ ନିଶ୍ଚିତ ଭାବେ ଆମେ ପ୍ଲାଷ୍ଟିକ ହଟାଇ ଆମ ପୃଥିବୀକୁ ସ୍ୱଚ୍ଛ କରିପାରିବା ଓ ପୃଥିବୀକୁ ସ୍ୱଚ୍ଛ ଆମ ପୃଥିବୀକୁ ସୌନ୍ଦର୍ଯ୍ୟମୟ କରିପାରିବା ତାହେଲେ ଭାଇମାନେ କୁହନ୍ତୁ ଏଥର ପ୍ଲାଷ୍ଟିକ ବର୍ଜନ କରିବା ଦରକାର କି ନାହିଁ ତାହେଲେ ଆସନ୍ତୁ ହାତକୁ ହାତ ମିଳେଇ ତାହେଲେ କହିବା ସବୁଜ ପୃଥିବୀ ସୁସ୍ଥ ଜୀବନ ସବୁଜ ପୃଥିବୀ ସୁସ୍ଥ ଜୀବନ ସବୁଜ ପୃଥିବୀ ସୁସ୍ଥ ଜୀବନ ପ୍ଲାଷ୍ଟିକ ହଟାओ ପ୍ଲାଷ୍ଟିକ ହଟାओ ପ୍ଲାଷ୍ଟିକ ହଟାओ